ଭିଜିଲାନ୍ସ ଆଲରେ ମାଲକାନଗିରି ଜିଲ୍ଲା କାଡ଼ା ଅଫିସର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସ ରେଡ୍ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରିରେ ଥିବା ଭଡ଼ା ଘର ଏବଂ କାର୍ଯ୍ୟାଳୟରେ ମାଲକାନଗିରି ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ମାଲକାନଗିରି ସମେତ ନିଜ ଘର ଜଳେଶ୍ୱର ଏବଂ ଭୁବନେଶ୍ୱରରେ ଥିବା ନିଜସ୍ୱ ଏକ ଫ୍ଲାଟ ଏବଂ ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ମାଲକାନଗିରି ଭଡ଼ାଘରୁ ଏପର୍ଯ୍ୟନ୍ତ 1,20,000 ଟଙ୍କା ମିଳିଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଭିଜିଲାନ୍ସ ଟିମ୍ ମଧ୍ୟ 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି, କେତୋଟି ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଅପଡେଟ୍ ଖବର? ନିଶ୍ଚିତ ରୂପେ ମନ୍ଦାକିନୀ, ଦେଖନ୍ତୁ ମାଲକାନଗିରି ଜିଲ୍ଲା ସେଚ୍ଛାଞ୍ଚଳ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଯେହେତୁ ସଞ୍ଜୟ କୁମାର ମହାନ୍ତି, ତାଙ୍କ ଘରେ ତାଙ୍କ ବ୍ୟକ୍ତିଗତ ଯୋଉ ଘର ରହିଛି ଭଡ଼ା ଘର, ସେଇଥିରେ ତା ସହ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ଏସବୁ ମାଲକାନଗିରି ଚଢ଼ାଚଢ଼ି 2ଟି ଟିମ୍, ତା ସହିତ ପାଖାପାଖି 6ଟି ଟିମ୍ ନିୟୋଜିତ ଅଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଯାହା କହିବା ଯେ 1,20,000 ଟଙ୍କା ନଗଦ ରାଶି ତାଙ୍କ ପାଖରୁ ମିଳିଥିଲା ବେଳେ ଏକାଧିକ ପାସ୍ବୁକ୍, ଏକାଧିକ ବ୍ୟାଙ୍କର ଏକାଧିକ ପାସ୍ବୁକ୍, ତା ସହିତ 30ଟି ATM ମଧ୍ୟ ମିଳିଛି। ଏହା ସହିତ ଯୋଉ ଭିଜିଲାନ୍ସ ଅତିରିକ୍ତ SP ଅରୁଣ କୁମାର ନାୟକଙ୍କ ନେତୃତ୍ୱରେ ଚାଲିଛି ଚଢ଼ାଉ। ବର୍ତ୍ତମାନ ପର୍ଯ୍ୟନ୍ତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ଭିଜିଲାନ୍ସ। ଯଦି କହିବା ମାଲକାନଗିରି ସମେତ ବାଲେଶ୍ୱର, ଜଳେଶ୍ୱର, ଭୁବନେଶ୍ୱରରେ ଥିବା ନିଜସ୍ୱ ଏକ ଫ୍ଲାଟ, ପୋଖରୀପୁଟରେ ନିଜ ଶ୍ୱଶୁର ଘର ସମେତ ପାଖାପାଖି 6ଟି ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ 2024ର ପ୍ରାରମ୍ଭରେ ଏହି ଚଢ଼ାଉ ନିଶ୍ଚିତ ରୂପେ ମାଲକାନଗିରିର ଯିନି ଗତ ବର୍ଷ ମଧ୍ୟ ବହୁତ ବଡ଼ ବଡ଼ ଚଢ଼ାଉ ହେଇଥିଲା, ବଡ଼ ବଡ଼ ଭିଜିଲାନ୍ସ ରେଡ୍ ହେଇଥିଲା, କୋଟି କୋଟି ଟଙ୍କା ବାହାରିଥିଲା। ଚଳିତ ବର୍ଷ ମଧ୍ୟ ପ୍ରାରମ୍ଭରେ ଏଭଳି ଭିଜିଲାନ୍ସର ଯୋଉ ଚଢ଼ାଉ ରହିଛି ନିଶ୍ଚିତ ରୂପେ ଗୋଟେ ବଡ଼ ଚେର ମଧ୍ୟ ଆଗକୁ ଦେଖାଯିବ। କାହିଁକି ନା ଯୋଉ ଭାବରେ ଜଳସେଚନ ପ୍ରକଳ୍ପ ବା ଯୋଉ ସେତାଞ୍ଚଳ ଉନ୍ନୟନ ଯୋଉ ରହିଛି, ବିଭାଜନ ରହିଛି ମାଲକାନଗିରିରେ, ଏଠାରେ ପୂର୍ବରୁ ମଧ୍ୟ ଅନେକ ବା ଦୁର୍ନୀତିର ଗନ୍ଧ ଦେଖାଯାଉଥିଲା। କିନ୍ତୁ ଯୋଉ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ରେଡ୍ ହେଇଛି, ନିଶ୍ଚିତ ରୂପେ ଏଠାରେ ଉପରିସ୍ଥ ଅଧିକାରୀଙ୍କ ପାଖରେ ମଧ୍ୟ ଭିଜିଲାନ୍ସ ଚଢ଼ିବାର ପହଞ୍ଚିବାର ସମାଧାନ ଦେଖାଯାଉଛି। ମନାକିର ନିହାତି ଭାବରେ ବିକ୍ରମ, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।